ନମସ୍କାର, ମୁଁ ସାନନ୍ଦ। ଆଜି ଅନୁଗୁଳ ଦେଇ ଯିବା ବାଟରେ, ଏଫ୍ସିଆଇ ଦେଇକି ଅନୁଗୁଳ ଯିବା ଦେଇ ଯିବା ବାଟରେ ଆଜି ଗାଡ଼ି ଚକ ଏଇଠି ରହିଗଲା। ଯେଉଁ ଖରା ହେଉଛି, ଭାବିଲୁ ଟିକେ ରେଷ୍ଟ ନେଇକି ଯିବୁ। ତ ଯେତେ ଏଠି ରହିଗଲୁ, ଅନେକ ଗୁଡ଼ିଏ ସ୍ମୃତି ମନେ ପଡ଼ିଗଲା। ଦେଖନ୍ତୁ, ଆମ ସ୍କୁଲ, ଏଇ ସ୍କୁଲର ଏଇଟା ପଛପଟ ସ୍କୁଲ, ତାର ଜଷ୍ଟ ସାମ୍ନାକୁ ବିନୋଦ କେନ୍ଦ୍ର ପଡ଼ିଆ। ଏଇଠି +2 କ୍ଲାସ୍, ସାଧାରଣତଃ +2 ସାଇନ୍ସ ଆଉ ଆର୍ଟ୍ସ କ୍ଲାସ୍ ହୁଏ। ଆଉ ଏଇ ଯେଉଁ ପାଚେରୀ ଆପଣମାନେ ଦେଖୁଛନ୍ତି, ଏଇ ପାଚେରୀରେ ଏଫ୍ସିଆଇ, କେବଳ ଏଫ୍ସିଆଇ ପିଲା ନୁହେଁ, ବହୁତ ପିଲା ଥାଇକିରି ଏଇଠି ଦେଖନ୍ତି। ଖାସ କରିକି ବିଭିନ୍ନ ପ୍ରକାର ଏଇଠି ଖେଳ ହୁଏ। ଖାସ କରିକି କ୍ରିକେଟ ଖେଳ, 12 ମାସି ହିଁ କ୍ରିକେଟ ଖେଳ ହୁଏ ଆଉ ଫୁଟବଲ ମ୍ୟାଚ୍ ବି ହୁଏ। ଆଉ ଏଫ୍ସି ପିଲାମାନେ ବହୁତ ବସିକି ଏଠି ଆଳୁ ଚିପ୍ସ, କୋଲ୍ଡ ଡ୍ରିଙ୍କସ୍, ବୁଟ ଚିପ୍ସ ନେଇକିରି ଖେଳ ଦେଖୁଥାନ୍ତି ଆଉ ଖେଳ ବହୁତ ମଜା ଲାଗେ। ଏଠି ଯେଉଁ ଗଛ ଅଛି ବହୁତ, ଆଜି ବି ବହୁତ ଥଣ୍ଡା ପରିବେଶ ଲାଗୁଛି, ବହୁତ ଥଣ୍ଡା ଲାଗେ ଏଇ ଜାଗାରେ ବସିଲେ। ଯଦିଓ ସେଇ ଭିତରେ ବକ୍ସି ଜଗବନ୍ଧୁ ଷ୍ଟାଡ଼ିୟମ୍ ଅଛି, ତାପରେ ବି ଗୋଟେ ସ୍ୱତନ୍ତ୍ର ଖେଳର ମଇଦାନ ହେଉଛି ବିନୋଦ କେନ୍ଦ୍ର ପଡ଼ିଆ। ଏଠି ସକାଳଠୁ ନେଇକି ସନ୍ଧ୍ୟା ପର୍ଯ୍ୟନ୍ତ କ୍ରିକେଟ ଖେଳ ହିଁ ଚାଲୁଥାଏ, କେତେବେଳେ ଫୁଟବଲ ମ୍ୟାଚ୍ ବି ଚାଲୁଥାଏ। ଆଉ ମନେ ପଡ଼େ ବେଳେବେଳେ ଅଗଷ୍ଟ 15 ହଉ, ଜାନୁଆରୀ 26 ହଉ, ବିନୋଦ କେନ୍ଦ୍ର ବାହାରେ ପ୍ରୋଜେକ୍ଟରରେ ମଲ୍ଲିକ ମଉସାଙ୍କର ଫିଲ୍ମ ବି ମନେ ପଡ଼ିଯାଏ। ତ ଆଜି ବସ, ବହୁତ ବଢ଼ିଆ ଲାଗୁଛି ଏ ଜାଗା। ବର୍ତ୍ତମାନ ବି ଥଣ୍ଡା ଅଛି। ଏଇ ପାଚେରୀ ଦେଖନ୍ତୁ, ଭାଙ୍ଗି ଯାଇଛି ଏଇ ପାଚେରୀ। ଏଇ ପାଚେରୀ ଉପରେ ସମସ୍ତେ ବସିକି ଖେଳ ଦେଖୁଥାନ୍ତି। ଆଜି ବି ଦେଖନ୍ତୁ, ଆପଣଙ୍କ ସାମ୍ନାରେ କିଛି ଯେଉଁମାନେ ବି ଏ ପଥିକମାନେ ଅଛନ୍ତି, ବାଟୋଇମାନେ ଅଛନ୍ତି, ରାସ୍ତାରେ ଗଲାବେଳକୁ ଟିକେ ଗରମ ଲାଗେ, ଥଣ୍ଡା ହେବା ପାଇଁ ସମସ୍ତେ ଦେଖନ୍ତୁ ଗାଡ଼ି ରଖିକି ସମସ୍ତେ ଏଇ ଗଛ ମୂଳେ ହିଁ ଟିକେ ବସି ପଡ଼ନ୍ତି ଥଣ୍ଡା ହାୱା ଖାଇବା ପାଇଁ। କାରଣ ଏଫ୍ସିଆଇର ପରିବେଶ ବହୁତ ଥଣ୍ଡା ପରିବେଶ ଥିଲା। ଏଠି ଏତେ ଗଛ ଥିଲା, ତେଣୁ ଖରା ଏଠି ବେଶୀ ହୁଏନି, ବେଶୀ ଗରମ ହୁଏନି। ନମସ୍କାର, ପୁଣି ଦେଖା ହେବ ଆଉ କିଛି ଦିନ ପରେ, ପୁଣି ଏଫ୍ସିଆଇର ଆଉ କିଛି ସ୍ୱତନ୍ତ୍ର ଅଧ୍ୟାୟ ନେଇକି।